ନମସ୍କାର, ଜୟ ଜଗନ୍ନାଥ। ଜିଟି ବଏଜ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଏବଂ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମେ ଆପଣଙ୍କୁ ବୁଲେଇ ନେଇଯିବୁ ଗୁଜୁରାଟ ସହର ମେହମଦାବାଦରେ ଅବସ୍ଥିତ ଏକ ସିଦ୍ଧିବିନାୟକ ମନ୍ଦିର, ଯେଉଁଠାରେ ଏକ ବିରାଟକାୟ ଗଣେଶ ମୂର୍ତ୍ତି ମଧ୍ୟ ସ୍ଥାପନ ଏବଂ ଏଠାରେ ଗୁଜୁରାଟର ଗଣେଶ ବ୍ୟତୀତ ଦେଶ ବିଦେଶର ଅନେକ ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ପୂଜା ପାଆନ୍ତି। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଗଜାନନଙ୍କ ଦର୍ଶନ ଲାଭ କରିବା। ସର୍ବପ୍ରଥମେ ଆପଣ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଆପଣ ପ୍ରସାଦ ଗୃହ ଦେଖିବା ପାଇଁ ପାଇବେ। ତ ଏଠାରୁ ଆପଣ ଭଗବାନଙ୍କ ପାଇଁ ପ୍ରସାଦ କିଛି କିଛି କିଣିକି ନେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭଗବାନଙ୍କ ପାଇଁ ପ୍ରସାଦ କିଛି ଏଠାରୁ କିଣିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆପଣ ଦେଖୁଥିବେ, ଏଠାରେ ପ୍ରସାଦର ସମସ୍ତ ରେଟ୍ ଲେଖାଯାଇଛି। ଚାଲନ୍ତୁ, ଆପଣ ଦେଖୁଥିବେ, ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ପ୍ରଥମେ ଏଇ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରିବା। ତ ଆପଣ ଦେଖିପାରୁଥିବେ, ଏଠାରେ ମନ୍ଦିରର ଆଳତି ସମୟ ଲେଖାଯାଇଛି। ସକାଳ ଏବଂ ସନ୍ଧ୍ୟାରେ କେଉଁ ଟାଇମ୍ରେ ଆଳତି କରାଯାଏ, ଏଠାରେ ଲେଖାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ମନ୍ଦିରର ପୁରା ସାମ୍ନା ସାଇଡ଼୍ରେ ଆମେ ଛିଡ଼ା ହେଇଛୁ। ଆପଣମାନେ ଦେଖୁଥିବେ, ସାମ୍ନାର ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଭାବରେ ଦେଖାହେଉଛି ଏବଂ ଆପଣ ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ମୂଷିକ ରାଜା ମଧ୍ୟ ସ୍ଥାପନ କରାଯାଇଛି। ଅତି ସୁନ୍ଦର ଭ୍ୟୁ ଲାଗୁଛି। ତ ଚାରି ସାଇଡ଼୍ ମଧ୍ୟ ବଗିଚା ମଧ୍ୟ ଅତି ସୁନ୍ଦର ଭାବରେ ସବୁଜ ବର୍ଣ୍ଣରେ ମଧ୍ୟ ପରିପୂର୍ଣ୍ଣ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏପଟ ସାଇଡ଼୍ ଏଣ୍ଟ୍ରି କରିବା। ତ ସେପଟ ସାଇଡ଼୍ରେ ଆମେ ବର୍ତ୍ତମାନ ଯାଇ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଗଣପତି ବାବାଙ୍କ ଦର୍ଶନ ଲାଭ କରିବା। ଆପଣମାନେ ଦେଖୁଥିବେ, ଏ ସାଇଡ଼୍ରେ ବଡ଼ ବଡ଼ ବିଲ୍ଡିଂ ରହିଛି। ତ ଇଏ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିବେ, ସେମାନେ ଏଠାରେ ମଧ୍ୟ ବିଶ୍ରାମ କରିପାରିବେ। ଏହା ବିଶ୍ରାମ ଗୃହ। ତ ଚାଲନ୍ତୁ, ଆମେ ଏଇ ଲାଇନ୍ ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣ ମନ୍ଦିରର ନିୟମ ଅନୁଯାୟୀ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ପୁରା ଲାଇନ୍ ମାଧ୍ୟମରେ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ଏକ ବିରାଟକାୟ ଘଣ୍ଟିର ମଧ୍ୟ ଆୟୋଜନ କରାଯାଇଛି। ତ ଆମେ ଜଷ୍ଟ ମନ୍ଦିର ସାମ୍ନାରେ ବର୍ତ୍ତମାନ ବର୍ତ୍ତମାନ କିଛି ସମୟ ପରେ ଭିତରକୁ ଏଣ୍ଟ୍ରି କରିବୁ। ଦେଖୁଥିବେ, ମନ୍ଦିରର ପୁରା ଭ୍ୟୁ। ଏକ ବିରାଟକାୟ ମନ୍ଦିର, ଏହାର ଉଚ୍ଚତା ପ୍ରାୟତଃ 71 ଫୁଟ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଏବଂ ଭଗବାନଙ୍କର ଦର୍ଶନ ଲାଭ କରିବା। ଦେଖୁଥିବେ ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ଏ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖୁଥିବେ, ମନ୍ଦିରର ଭିତର ଦୃଶ୍ୟ ପୁରା ଗୁମ୍ଫା ପରିକା ବନାଯାଇଛି। ଏହା 2011 ମସିହାରେ ଆରମ୍ଭ ହୋଇଥିଲା, 2013 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହା ମଧ୍ୟରେ ପଙ୍ଖା ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଗରମ ଲାଗିବନି କି ଅନ୍ଧାର ପରି ଆପଣମାନେ ମଧ୍ୟ ଫିଲ୍ କରିବେନି। ତ ଚାଲନ୍ତୁ, ବର୍ତ୍ତମାନ କିଛି ସମୟ ଆମେ ଆ ଭିତରେ ପାହାଚ ଅତିକ୍ରମ କରି ଭଗବାନଙ୍କୁ ଦର୍ଶନ ଲାଭ କରିବା। ତ ଦେଖିପାରୁଥିବେ, ମନ୍ଦିର ଭିତର ଦୃଶ୍ୟ ପୁରା ଗୁମ୍ଫା ପରିକା। ଆପଣମାନେ ଦେଖୁଥିବେ, ମନ୍ଦିର ଉପରୁ ମନ୍ଦିର ତଳର ଦୃଶ୍ୟ ପୁରା ସବୁଜରେ ପରିପୂର୍ଣ୍ଣ। ଗାର୍ଡ଼େନ୍ ପୁରା ସବୁଜ ସବୁଜ। ତ ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଭଗବାନଙ୍କ ଦର୍ଶନ ଲାଭ କରିବା। ଆପଣ ଦେଖୁଥିବେ, ଆମ ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠାରେ ଅନେକ ଭକ୍ତମାନେ ମଧ୍ୟ ବସି ସେମାନଙ୍କର ଗୁହାରି ଭଗବାନଙ୍କ ପାଖରେ ପ୍ରାର୍ଥନା ଜଣାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭଗବାନଙ୍କର ଦର୍ଶନ ଲାଭ କରିବା। ଯେହେତୁ ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ମନ୍ଦିର ଟିକେ ଭିଡ଼ ରହିଛି। ତ ଏଠାରେ ଦେଖୁଥିବେ ମୂଷିକ ବାହନ। ଏଠାକାର ଲୋକ କହିବା ଅନୁସାରେ ମୂଷିକଙ୍କ ମାନେ କାନରେ କହିଲେ ତୁମର ମନସ୍କାମନା ପୂର୍ଣ୍ଣ। ସେଥିପାଇଁ ଆମେ ବି ଚାଲ କିଛି କହିଦେବା ଭଗବାନଙ୍କ କାନରେ। ଚାଲନ୍ତୁ, ଆମେ ବର୍ତ୍ତମାନ ସର୍ବେଶ୍ୱର ମହାଶିବଲିଙ୍ଗଙ୍କ ଦର୍ଶନ ଲାଭ କରିବା। ଆପଣ ଦେଖୁଥିବେ, ଏକ ବିରାଟକାୟ ଶିବଲିଙ୍ଗ। ଏହା 1,32,000 ରୁଦ୍ରାକ୍ଷରେ ଏହା ତିଆରି କରାଯାଇଛି। ଆପଣ ଗଣେଶ ମୂର୍ତ୍ତିଙ୍କ ଦର୍ଶନ ଲାଭ କରିବା ସହିତ ସର୍ବେଶ୍ୱର ମହାଶିବଲିଙ୍ଗର ମଧ୍ୟ ଏଠାରେ ଦର୍ଶନ ଲାଭ କରିବା ପାଇଁ ପାଇବେ। ଭଗୀରଥୀ ଦ୍ୱାରା ମାନବ କଲ୍ୟାଣ ପାଇଁ ଗଙ୍ଗାମାତା ଯେଉଁ ସମୟରେ ଧରିତ୍ରୀକୁ ଓହ୍ଲାଇଥିଲେ, ତାହା ଏଠାରେ ଶଙ୍କର ଭଗବାନଙ୍କ ମୂର୍ତ୍ତି ଦ୍ୱାରା ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ଭାବରେ ଏଠାରେ ତାହା ବର୍ଣ୍ଣନା କରାଯାଇ ଶଙ୍କର ଭଗବାନଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସର୍ବେଶ୍ୱର ମହାଦେବଙ୍କ ଆର ପାର୍ଶ୍ୱରେ ଅବୁର୍ଦ୍ଦା ଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଚାଲନ୍ତୁ, ବର୍ତ୍ତମାନ ମାଙ୍କ ଦର୍ଶନ ଲାଭ କରିବା। ମା ଅବୁର୍ଦ୍ଦା ଦେବୀ। ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ମା ଅବୁର୍ଦ୍ଦା ଦେବୀଙ୍କ ପ୍ରତିମୂର୍ତ୍ତି। ଅବୁର୍ଦ୍ଦା ଦେବୀ ମାଙ୍କ ପାର୍ଶ୍ୱକୁ ଲାଗି ରହିଛି ଅନ୍ୟ ଦେଶମାନଙ୍କର ଗଣେଶ ମୂର୍ତ୍ତି। ଚାଲନ୍ତୁ ଦେଖିବା। ଆପଣ ଦେଖୁଛନ୍ତି ଇଣ୍ଡୋନେସିଆର ଗଣେଶ ମୂର୍ତ୍ତି। ଏଥିରେ ଇଣ୍ଡୋନେସିଆର ମନ୍ଦିର ଏବଂ ମୂର୍ତ୍ତି ବିଷୟରେ ସମସ୍ତ କାର୍ଯ୍ୟସୂଚୀ ମଧ୍ୟ ଏଠାରେ ଲେଖାଯାଇଛି। ଶ୍ରୀ ଗଣେଶ, ଇଣ୍ଡୋନେସିଆ। ବର୍ତ୍ତମାନ ଦର୍ଶନ ଲାଭ କରୁଛନ୍ତି ନେପାଳ। ନେପାଳର ଗଣେଶ ମୂର୍ତ୍ତି ଆପଣ ଦର୍ଶନ ଲାଭ କରୁଛନ୍ତି। ଏଥିରେ ମଧ୍ୟ ନେପାଳ ସମସ୍ତ କାର୍ଯ୍ୟସୂଚୀ ମଧ୍ୟ ଲେଖାଯାଇଛି ଏବଂ ଶ୍ରୀ ଗଣେଶ, ନେପାଳ। ଆପଣ ଦର୍ଶନ ଲାଭ କରୁଛନ୍ତି ନେପାଳର ଗଣେଶ ମୂର୍ତ୍ତି। ବର୍ତ୍ତମାନ ଥାଇଲ୍ୟାଣ୍ଡ। ଆପଣ ଦେଖୁଥିବା ଗଣେଶ ମୂର୍ତ୍ତି ଥାଇଲ୍ୟାଣ୍ଡ, ଶ୍ରୀ ଗଣେଶ, ଥାଇଲ୍ୟାଣ୍ଡ। ଏଠାରେ ମଧ୍ୟ ସମସ୍ତ ସୂଚୀ ମଧ୍ୟ ଲେଖା ହେଇଛି ଗଣେଶ ମୂର୍ତ୍ତିଙ୍କ ସାଇଡ଼୍ରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଫଗାନିସ୍ତାନ। ଆଫଗାନିସ୍ତାନ ମୂର୍ତ୍ତି ମଧ୍ୟ ଏଠାରେ ମଧ୍ୟ ଉପସ୍ଥାପନ କରାଯାଇଛି। ଏହା ସୂଚୀ ମଧ୍ୟ ଦୁଇ ସାଇଡ଼୍ରେ ମଧ୍ୟ ଭଗବାନଙ୍କ। ଶ୍ରୀଲଙ୍କା। ଶ୍ରୀଲଙ୍କାର ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଏହାର କାର୍ଯ୍ୟସୂଚୀ ଏବଂ ମନ୍ଦିର ବିଷୟରେ ମଧ୍ୟ ଲେଖା ହେଇଛି। ଶ୍ରୀ ଗଣେଶ, ଶ୍ରୀଲଙ୍କା। ବର୍ତ୍ତମାନ ବାଂଲାଦେଶ। ଆପଣ ବାଂଲାଦେଶର ଗଣେଶ ମୂର୍ତ୍ତି ମଧ୍ୟ ଦର୍ଶନ ଲାଭ କରୁଛନ୍ତି। ଏଠାରେ ବିଭିନ୍ନ ଦେଶର ଗଣେଶ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସେହିପରି ଆପଣ ବର୍ତ୍ତମାନ ଚୀନ ଦେଶର ଗଣେଶ ମୂର୍ତ୍ତି ଦର୍ଶନ ଲାଭ କରୁଛନ୍ତି। ସେହିପରି ମଧ୍ୟ ଆପଣ ଏପଟେ ଏପଟ ସାଇଡ଼ରେ ଦେଖୁଥିବେ, ଅନ୍ୟ ଦେଶମାନଙ୍କର ଗଣେଶ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ଏବଂ ଗଣେଶ ମୂର୍ତ୍ତି ଏବଂ ସେଠାକାର ମନ୍ଦିର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବା। ଆପଣ ଥାର୍ଡ଼ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ ଲାଭ କଲେ। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋର ଯିବା। ଫାର୍ଷ୍ଟ ଫ୍ଲୋରରେ ସର୍ବେଶ୍ୱର ମହାଦେବ। ଚାଲନ୍ତୁ, ସର୍ବେଶ୍ୱର ମହାଦେବଙ୍କର ଦର୍ଶନ ଲାଭ କରିବା। ଆପଣ ଦେଖିପାରୁଥିବେ, ଏଠାରେ ସର୍ବେଶ୍ୱର ମହାଦେବଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସର୍ବେଶ୍ୱର ମହାଦେବଙ୍କ ବ୍ୟତୀତ ଏଠାରେ ମାତା ପାର୍ବତୀଙ୍କର ମଧ୍ୟ ଆପଣ ଦେଖିପାରୁଥିବେ ମୂର୍ତ୍ତି ପଛ ସାଇଡ଼ରେ ଏବଂ ଆଗରେ ସର୍ବେଶ୍ୱର ମହାଦେବଙ୍କର ଶିବଲିଙ୍ଗ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଏଠାରେ ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, ଆମ ଜଗତନାଥ ଜଗନ୍ନାଥ। ଆଜି ଗଣେଶ ଚତୁର୍ଥୀ ଥିବା ଯୋଗୁଁ ଏଠାରେ ଭଜନ ସମାରୋହ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଦର୍ଶନ ଲାଭ କରୁଥିବେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର। ଫାଇନାଲି ଆମର ମନ୍ଦିର ବୁଲା ସରିଯାଇଛି, ତ ଆମେ ଏବେ ରୁମ୍କୁ ଯିବା। ଆପଣ ମନ୍ଦିର ବୁଲି ସାରିବା ପରେ ଆପଣ ଯେତେବେଳେ ରୁମ୍କୁ ବାହାରିବେ, ତ ଆପଣଙ୍କ ବାମ ପାର୍ଶ୍ୱରେ ଏକ ରେଷ୍ଟୁରାଣ୍ଟ ଆପଣ ମଧ୍ୟ ମିଳିବ। ଆପଣ ଚାହିଁଲେ ଏହି ରେଷ୍ଟୁରାଣ୍ଟରେ ଜଳଖିଆ ମଧ୍ୟ କରିପାରିବେ। ଏଠାରେ ସମସ୍ତ ପ୍ରକାର ଆଇସ୍କ୍ରିମ୍, ସମୋସା, ସମସ୍ତ ସାମଗ୍ରୀ, ଫାଷ୍ଟ ଫୁଡ଼୍ ମଧ୍ୟ ଏଠାରେ ଉପଲବ୍ଧ ମିଳୁଛି। ତ ଆପଣ ଚାହିଁଲେ ଜଳଖିଆ କରିପାରିବେ, ନ ଚାହିଁଲେ ମଧ୍ୟ ଘରେ ଯାଇ ଜଳଖିଆ କରିବେ। ତ ଏହାର ସାଇଡ଼୍ରେ ମଧ୍ୟ ଫଟୋ ସୁଟ୍ କରିବା ପାଇଁ ଏକ ସୁନ୍ଦର ସିନ୍ ମଧ୍ୟ ଅଛି ଏବଂ ଏଠାରେ ଆପଣ ଦେଖୁଥିବା ତିନି ଚାରୋଟି ମଧ୍ୟ ହାତୀର ମଧ୍ୟ ମୂର୍ତ୍ତି ମଧ୍ୟ ରଖାଯାଇଛି। ଆପଣ ଚାହିଁଲେ ଏଠାରେ ଫଟୋ ସୁଟ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠାକାର ଲୋକମାନେ ମଧ୍ୟ ଫଟୋ ସୁଟ୍ କରୁଛନ୍ତି। ଏଠାରେ ଯଦି ବି ଛୋଟ ପିଲା ଆସିବେ, ସେମାନଙ୍କ ପାଇଁ ମଧ୍ୟ ଝୁଲଣି ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଝୁଲଣି ବ୍ୟବସ୍ଥା ମଧ୍ୟ ଏଠାରେ ରଖାଯାଇଛି। ଆପଣମାନେ ଦେଖୁଥିଲେ ଆଜି ଗୁଜୁରାଟ ଅହମ୍ମଦାବାଦର ମେହମଦାବାଦରେ ଅବସ୍ଥିତ ଏକ ବିଶାଳ ଗଣେଶ ମନ୍ଦିର, ଯାହାକି ଏହା ଗୁଜୁରାଟର ପ୍ରସିଦ୍ଧ ମନ୍ଦିର। ତେଣୁ ଆପଣଙ୍କୁ ଆମ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କୁ ଯଦି ଗୁଜୁରାଟ ଏବଂ ଅହମ୍ମଦାବାଦରେ ଅବସ୍ଥିତ ଅନ୍ୟ କୌଣସି ମନ୍ଦିର ଦେଖିବା ପାଇଁ ଇଚ୍ଛା ଥିବ, ତେବେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଚେଷ୍ଟା କରିବୁ ସେସବୁ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ଜୟ ଜଗନ୍ନାଥ।